ଭଜା ବଦାମ ସରିଯାଇଛି। ନାଇଁ ଦେଖୁନୁ ଅଧ କିଲୋ ଆଣିଥିଲି ମୁଁ 6 ମାସ ଚଳେଇଥାନ୍ତି। କେତେ ଟିକେ ତରକାରୀ ପତ୍ରରେ ବାଟିବି କି କ'ଣ ବାଦାମ ଚଟଣି ବେଳେ ଗୌରୀ କହିଲା ଖରାପ ହେଇଯିବ ବୋଲି 3 ଥର ଚଟଣି ହେଲାଣି। ଖରାପ ହେଇଯିବ କ'ଣ ଏ ମାସେ ହେଲା ସବୁ ଖରାପ ହେଇଯିବ। ମୁଁ ଖରା ଦେଇ ଶୁଖେଇ ଦିଅ ବାଦାମ ଚଟଣି ଆଉ ସରିଗଲା ପରେ ଆଣ କୋଉଠି ମିଳୁନି। ସରିଗଲେ